ଥରେ ଗୋଟେ ଛୋଟ ପିଲାର 9th ଷ୍ଟାଣ୍ଡାର୍ଡ ପିଲାର ଗୋଟେ ନୂଆ ସ୍କୁଲରେ ଆଡ଼ମିସନ୍ ହେଲା। ସେ ସ୍କୁଲକୁ ଯିବାର ଠିକ୍ ମାସେ ପରେ ପ୍ରିନ୍ସିପାଲକୁ ଯାଇ ଦେଖା କଲା ଆଉ କହିଲା, ସାର୍ ମୁଁ ଆଉ ଏ ସ୍କୁଲରେ ରହିପାରିବିନି, ମୋର ଟିସି ଦରକାର, ମୋତେ ଦେଇଦିଅନ୍ତୁ, ମୁଁ ଅନ୍ୟ ସ୍କୁଲକୁ ଚାଲିଯିବି। ସାର୍ ଏକଥା ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଲେ। ପଚାରିଲେ, କ'ଣ ପାଇଁ ଏମିତି ଚାହୁଁଛୁ? ଆସୁ ଆସୁ ତୁ ମାସେ ହେଲା ଆସିନୁ, ତ ଏମିତି ଟିସି କ'ଣ ପାଇଁ ନେବାକୁ ଚାହୁଁଛୁ? ସେ ପିଲାଟି କହିଲା, ସାର୍ ଆମ କ୍ଲାସ୍ର ସବୁତକ ପିଲା, ଇନଫ୍ୟାକ୍ଟ ଏ ସ୍କୁଲର ସବୁତକ ପିଲା ଏତେ ନେଗେଟିଭ୍ ପିଲା, ମାନେ ମୁଁ ତାଙ୍କ ସହିତ ରହିବା ମୋର ଅସମ୍ଭବ। ନା ସେମାନେ ପାଠ ପଢ଼ନ୍ତି, ନା ଅନ୍ୟ କାହାକୁ ପଢ଼ିବାକୁ ଦିଅନ୍ତି। ସବୁବେଳେ ସେମାନେ କ୍ଲାସରୁମ୍ରେ ଗପିବା, ତା ବିଷୟରେ ଗପିବା, କିଛି ନ ପଢ଼ିବା, ଏଇସବୁ ଉପରେ ତାଙ୍କର ଆଲୋଚନା ଥାଏ। ସବୁ ଟିଚରଙ୍କ ବିରୁଦ୍ଧରେ ଗପିବା, ପିଲାମାନେ ପରସ୍ପର ନିଜ ଭିତରେ ଝଗଡ଼ା କରିବା ଇତ୍ୟାଦି। ଏସବୁ ଦ୍ୱାରା ମୁଁ ମୋ ପାଠ ପଢ଼ାରେ ବହୁତ ଡିଷ୍ଟର୍ବ ହେଉଛି, ତେଣୁକରି ମୁଁ ଟିସି ନେବାକୁ ଚାହୁଁଛି। ସାର୍ ଏକଥା ଶୁଣି କହିଲେ, ହଉ ଠିକ୍ ଅଛି, ତୋତେ ମୁଁ ଟିସି ଦେଇଦେବି, ତା ପୂର୍ବରୁ ତୋତେ ମୋତେ ଗୋଟେ ଟ୍ୟାକ୍ସ କରିକି ଦେବାକୁ ପଡ଼ିବ। ସାର୍ ତାକୁ କହିଲେ, ତୁ ମୋତେ ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିକି ଦେବୁ ଆଜି ଗୋଟେ ଦିନ ଭିତରେ, ଦେନ୍ ମୁଁ ତୋତେ ଟିସି ଦେଇଦେବି। ତାପରେ ସାର୍ ତାକୁ ଗୋଟେ ସାଇନ୍ସ ପ୍ରୋଜେକ୍ଟର ଟପିକ୍ ଦେଲେ, କହିଲେ ଏ ଆପରେ ତୁ ଯେତେ ଜଲ୍ଦି ପ୍ରୋଜେକ୍ଟ ବନେଇ ପାରିବୁ, ଇନଫ୍ୟାକ୍ଟ ଆଜି ଗୋଟେ ଦିନ ଭିତରେ ବି ଯଦି ତୁ କାମ ସାରିଦେବୁ, ଦେନ୍ ମୁଁ ତୋତେ ଆଜି ହିଁ ଟିସି ଦେଇଦେବି। ପିଲାଟି ତା'ର ଆଖପାଖ ପରିବେଶରୁ, ଆଖପାଖ ପିଲାମାନଙ୍କ ପାଖରୁ ଏତେ ଇରିଟେଟ୍ ହୋଇସାରିଥିଲା ଯେ ସେ ଚେଷ୍ଟା କଲା ଆଜି ଗୋଟେ ଦିନ ଭିତରେ ହିଁ ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଦେବ। ଏହା ଭାବି ସେ ଗୋଟେ ଛୋଟ ରୁମ୍କୁ ଚାଲିଗଲା ନିଜେ, ଯାହା ଆବଶ୍ୟକ ଜିନିଷପତ୍ର ନେଇକି ସେ ରୁମ୍ରେ ବସି ସେ ତା'ର ପ୍ରୋଜେକ୍ଟ କାମ ସେ ଆରମ୍ଭ କଲା। ସେ ପିଲା ତା'ର ସବୁ ଫୋକସ୍ ସେ ପ୍ରୋଜେକ୍ଟ ଉପରେ ଲଗାଇ ଦେଖୁ ଦେଖୁ ସେ ଘଣ୍ଟେ 2 ଘଣ୍ଟା ଭିତରେ ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ କରିଦେଲା। ତାପରେ ସେ ପ୍ରୋଜେକ୍ଟ ଧରିକି ସେ ତା ଟିଚରଙ୍କ ପାଖକୁ ଗଲା ଆଉ କହିଲା, ସାର୍ ମୁଁ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଦେଲି, ଏଥର ମୋତେ ଟିସି ଦିଅନ୍ତୁ। ସାର୍ ତାକୁ କହିଲେ, ଏ ପ୍ରୋଜେକ୍ଟ କଲା ଭିତରେ ତୁ କୌଣସି ପିଲା ତୋତେ ଡିଷ୍ଟର୍ବ କରିବାର ଦେଖିଛୁ? ସେ ଆନ୍ସରରେ କହିଲା, ନା ସାର୍। ତାହେଲେ କୌଣସି ପିଲା ଆଉ କେଉଁ ପିଲା ବିଷୟରେ ଗପିବାର ଦେଖିଛୁ? ସେ ଆନ୍ସରରେ କହିଲା, ନା। ତାହେଲେ କୌଣସି ପିଲା ପରସ୍ପର ଭିତରେ ମାଡ଼ଗୋଳ, କଜିଆ, ଗଣ୍ଡଗୋଳ କରିବାର ଦେଖିଛୁ? ସେ ବି ଆନ୍ସରରେ କହିଲା, ନା। ନା ଏସବୁ କ'ଣ ତୁ ପ୍ରୋଜେକ୍ଟ କଲା ଟାଇମ୍ରେ ସ୍କୁଲରେ ଆଦୌ ହେଇନି? ପିଲାଟି କହିଲା, ହଁ ହେଇପାରେ, କାହିଁକିନା ଏସବୁ ତ ତାଙ୍କର ନୀତିଦିନିଆ ଅଭ୍ୟାସ ହେଇଗଲାଣି। ସାର୍ କହିଲେ, ତୁ ପ୍ରୋଜେକ୍ଟ ତାହେଲେ କେମିତି କରିପାରିଲୁ? ଜାଣି ବି ପାରିଲୁନି ତ ଚତୁଃପାର୍ଶ୍ୱରେ ହେଉଛି କ'ଣ, ସେମାନେ କରୁଛନ୍ତି କ'ଣ? ଠିକ୍ ସେହିପରି ତୁ ଯଦି ତୋ ପଢ଼ାରେ ଫୋକସ୍ କରନ୍ତୁ, ଦେନ୍ ତୁ କୌଣସି କଥାକୁ ବି ନିଜେ ଦେଖିପାରନ୍ତୁନି। ସେମାନେ ମାଡ଼ଗୋଳ ହୁଅନ୍ତୁ, ଗାଳି କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ, କି ଅନ୍ୟର ଆଲୋଚନା କରନ୍ତୁ, ଏସବୁ ତୋତେ କେବେ ବି ଆଫେକ୍ଟ କରନ୍ତାନି। ଏହା ଶୁଣି ସେ ପିଲାଟି ବୁଝି ସାରିଥିଲା କି କୌଣସି ସିଚୁଏସନ୍କୁ ଚେଞ୍ଜ କଲେ ଲାଇଫ୍ର ପ୍ରୋବ୍ଲେମ୍ ଚେଞ୍ଜ ହୁଏନି। ପ୍ରୋବ୍ଲେମ୍କୁ ଆଡ଼େଇକି ଆମେ ଆମ ନିଜ କାମରେ ଆମକୁ ଫୋକସ୍ ଦେବାର ଅଛି। ଫ୍ରେଣ୍ଡସ୍, ଏମିତି ବି ଆପଣଙ୍କ ଚତୁଃପାର୍ଶ୍ୱରେ ଲୋକ ଥିବେ ଯେଉଁମାନେ ବହୁତ ନେଗେଟିଭ୍ ଲୋକ, ଯିଏକି ଅନ୍ୟର ଦୁଃଖ ଦେଖିଲେ ଖୁସି ହୁଅନ୍ତି, ଅନ୍ୟ ବିଷୟରେ ଅଧିକ ଆଲୋଚନା କରନ୍ତି, ଅନ୍ୟ ଲୋକମାନଙ୍କ କଥାରେ ସେମାନେ ଅଧିକା ମୁଣ୍ଡ ପୁରାନ୍ତି। ଆଉ କିଛି କିଛି ଲୋକ ଅଛନ୍ତି ବହୁତ ଦୁଃଖୀ ଥାନ୍ତି, କିଛି ବି ହେଇଯାଉ ତାଙ୍କୁ ଦୁଃଖ ଲାଗେ। ବର୍ଷା ଅଧିକା ହେଲେ ବି ସେମାନେ ଦୁଃଖୀ ହୁଅନ୍ତି, ଖରା ଅଧିକା ହେଲେ ବି ସେମାନେ ଦୁଃଖୀ ହୁଅନ୍ତି, ଶୀତ ଅଧିକା ହେଲେ ବି ଦୁଃଖୀ ହୁଅନ୍ତି, କମ୍ ହେଲେ ବି ଦୁଃଖୀ ହୁଅନ୍ତି। ଆଉ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ପୁରା ଦୁନିଆର ପ୍ରୋବ୍ଲେମ୍କୁ ନିଜ ପ୍ରୋବ୍ଲେମ୍ ଭାବି ଦିଅନ୍ତି, ସବୁ ପ୍ରୋବ୍ଲେମ୍କୁ ନିଜ ଆଡ଼କୁ ଡାକି ନେଇକି ସେମାନେ ଦୁଃଖୀ ହୁଅନ୍ତି। ଯଦି ଆପଣଙ୍କ ଚତୁଃପାର୍ଶ୍ୱରେ ବି ଏଇଭଳି ଲୋକ ଅଛନ୍ତି, ଦେନ୍ ଆପଣ ଭାବୁଥିବେ କି ସେମାନଙ୍କଠୁ ଦୂରେଇ ଗଲେ ଆପଣ ଭଲରେ ରହିବେ, ଆପଣଙ୍କୁ ନେଗେଟିଭ୍ ଜିନିଷ ଆଫେକ୍ଟ କରିବନି, ଆପଣ ସକ୍ସେସଫୁଲ୍ ହୋଇପାରିବେ। ଏଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ ଯୁଆଡ଼େ ବି ଯିବେ ଆପଣଙ୍କୁ ସେଇଭଳି ହିଁ ଲୋକ ମିଳିବେ। ଏ ଦୁନିଆରେ ନେଗେଟିଭ୍ ପିପୁଲ୍, ଅନ୍ୟମାନଙ୍କ ବିଷୟରେ କଥାବାର୍ତ୍ତା କରିବା, ସବୁବେଳେ ଦୁଃଖରେ, ରାଗରେ, ଚିଡ଼ଚିଡ଼ରେ ରହିବା ଲୋକ ବହୁତ ଅଛନ୍ତି। ଆପଣ କେଉଁଠି ବି ବଞ୍ଚିକି ଯାଇପାରିବେନି। ତେବେ ଏ ସିଚୁଏସନ୍ରେ ଆପଣଙ୍କୁ କ'ଣ କରିବା ଉଚିତ କି ଆପଣ କେବଳ ନିଜ କାମରେ ଫୋକସ୍ କରନ୍ତୁ। ଠିକ୍ ସେହିପରି ଯେପରି ସେ ପିଲାଟି ନିଜ ପ୍ରୋଜେକ୍ଟ କଲାବେଳେ ଆଉ କାହା କଥା ବି ଜାଣିପାରିନଥିଲା, ତା'ର କେବଳ ଫୋକସ୍ ସେ କାମକୁ ସରେଇବାରେ ଥିଲା। ଫ୍ରେଣ୍ଡସ୍, ଯଦି ଆପଣ ନିଜ କାମରେ ଫୋକସ୍ ଦେବେ, ନିଜ କାମକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବେ, ନିଜ ମନ ଭିତର ପଜିଟିଭ୍ ଥିଙ୍କିଂକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କୁ କୌଣସି ବି ନେଗେଟିଭ୍ ଥିଙ୍କିଂ ଆଫେକ୍ଟ କରିପାରିବନି। ଯଦି କିଏ ଆପଣଙ୍କୁ ଗାଳି ବି କରୁଛି, ତେବେ ଆପଣଙ୍କ ମନ ଭିତରେ ଏମିତି ପଜିଟିଭ୍ ଥିଙ୍କିଂ ରହିବା ଦରକାର କି ଆପଣ ସେ ଗାଳିକୁ ମଧ୍ୟ ଆକ୍ସେପ୍ଟ କରିପାରିବେନି। ନିଜ ମନକୁ ସେତିକି ଷ୍ଟ୍ରଙ୍ଗ କର କି ଅନ୍ୟ କିଏ ଗାଳି କଲେ ବି ଆପଣ ତାକୁ ପଜିଟିଭ୍ ୱେରେ ନେଉଥିବେ। କିଏ ଗାଳି କରୁଛି ତ ତା ମନ ଭିତରଟା ଅଶାନ୍ତି ଅଛି, ଆପଣ ଯଦି ତା କଥାକୁ ଶୁଣିକି
से कथा को लेकिन रागी ताको आउ दीपद कहे देन आपण मन भर अशांति हम। ए दुनिया रे बहुत अशांतिर लोक अच्छा, तो आपण कहीं आउ गोटे अशांति लोक निजक अशांत करके सृष्टि करुँच। ए अशांति दूर रही आपण को केवल शांत ही रहा पड़ो। किए गाली कले यही नजर रे देख कि मन भर बहुत अशांति अच्छी, मन भर शांत हो आपण सेटा ठाकुर को डाकतु, आपण सेटा प्रार्थना करंतु। तांको अशांति तांको राग पाइका आपण निज मन भर को क्रोध आनिबा राग आनिबा एटा केते दूर जस्टिफाइड। प्रथमतः आप जदि रागी भी जीवे आपण से सिचुएशन में किसी करें। जदि आपन किए कौन रागी की कहूँ आप रागी गले हठात से सिचुएशन अधिका बिगिड़ी जीव। जदि आपन से कथा को न रागी तापाई प्रार्थना करेंगे प्रभु ता राग को कंट्रोल कर, बा आपण का हाथ में एमती किसी थी जदि आपन तांको राग को कंट्रोल करि पारथिबे देन निश्चय करंतु बिना रागी की बिना निजर मानसिक स्थिति हरेकी। एटा केमिति संभव हो पारिबो कि जड़े आपण को रागुची गाली दौची आप निजर मानसिक स्थिति हरइबेनी, चुप रे शांत रे। यहाँ से संभव हम जिते आप पूरा दुनिया को निज ठार अलग भावे, आप भावे आपण निज मन भर पूरा शांत, आपण मन भर कौन सी नेगेटिव थिंकिंग ना, आपण क्या कथा द्वारा भी निजक अफेक्ट करूना। जदि आपण चाहिए क्या चेंज करने को, जदि आपण हाथ में थी क्या चेंज कर देन निश्चय चेंज करूँ। जदि आपण केबे भी भाबंती कि ना ए लोक को चेंज करने पॉसिबल नुहे, आदौ संभव नुहे, देन आपण तांको बाटरे छाड़ी दियंतु। से रागी की खुशी होचंती, दुख अनुभव करी खुशी होचंती, तांको सेटा भल लागुची, से सेटा को चॉइस करिसंती, तो आपण तांको बाटरे छाड़ी दियंतु। आपण निजे खुशी रुहंतु। पूरा दुनिया को देखिबा आगरो आपण प्रथमे निज को देखंतु, आपण केते शांत, आपण केते स्थिर निज मनरे, तापरे आपण निज को इम्प्रूव करंतु। जदि आपण मन रे टिके भी राग आसुथिबो, टिके भी क्रोध आसुथिबो, भय घृणा इत्यादि जहाँ सब नेगेटिव जिनस अच्छे सब आपण मन भर को आसुथिबो, तेन आपण निज को इम्प्रूव करंतु। प्रथमे आपण चेष्टा करंतु निज मन भर से सब को बाहर करिवे। आपण थरे निज मन भर से सब बाहर कर सारा परे देखिए आपण को कौन सी जिनस भी अफेक्ट करि परिबो नाही। द्वितीयतः आपण को निज काम रे ही फोकस करंतु। जदि आप निज मन भीतर से मैला तक बाहर करने को चेष्टा करेंगे, तारी भितर ही सबुतक निजर फोकस देवे, देन आप जानी भी पारे आपन को किए कौन कहते न कहते आपन को से कथा फरक भी पड़ोनी। तेणु सब बेले चेष्टा करंतु निज मन को शांत रखापी, निज कम फोकस दवापाई, निज को गोटे उन्नत मनीष रूपे तैयारी करने, जहाँफल आप निज उपर ही सब बेले फोकस करेंगे, अन्य सह रहिबे, अन्य मानक सह मिलीमिशि रहिबे। आपण जेहेतु सामाजिक प्राणी समाज रे ही रहिबे, किंतु आपण को काम हैला निजर मनर स्थिति को इम्प्रूव करिबा, अन्य मानक चेंज करिबा नुहे, पूरा दुनिया को चेंज करिबा नुहे। फ्रेंड्स, जदि आपन को वीडियो पसंद आसुची देन मो वीडियो को लाइक करंतु, आगो को शेयर करंतु, मो चैनल को सब्सक्राइब करिया को आदौ भूलंतु नहीं। धन्यवाद।